ଏଇଟା ଗୋଟେ ଲଗେଇଦେଲା ଗୋଟେ ଭଲ এটা ଟିକେ ଭଲ ହେଲା ନା କିଏ ଲଗେଇଥିଲା ଲୋକ ପଳେଇଯାନ୍ତେ ଚକ୍ରୀ ବାଣ ନା বে তো কাନ বন্ধ তো কেন କିଏ ଲଗେଇଲେ ଗୁଡ଼ି ପଡ଼ିଯାନ୍ତେ କାନ ସବୁ ବନ୍ଦ କର ପାରା ନା କାନ ବନ୍ଦ ତ କେନ ଏଇ ଉପରେ ବାଣ ଅଛି এইটা বাণ এইগুলা 10 টা খଣ୍ଡে নগেইছিল এই যে অবলা ননগে কালি যে তুলসী তোলা টেঙ্গা লেগে যাইছিলে হ্যাঁ সরি ଆଉ ଗୋଟେ ହଁ ସେ କାହାର ଘର ପାଇଖାନା ଘରଟା ନିଆ ନାହିଁ ଆଇଲା ଏ ସାବଧାନ ସେଠୁ ଆଇବେ ହଁ ମୁଁ କତି ଗଇ ଏଟା ପବନ ଟାଣି ଦେଲେ ଏ ଗୋଟେ ପବନ ଦିଲେ ଆଉ ଆସୁ ନାହିଁ ମାନେ ତୁ କହୁଛୁ ଆଇତେ ନା ହଉ ଚାଲେ ଭାଇ ଚलो ଚलो आओ ना चलो